ବର୍ଷର ହେଇଥାଉ ଦିନେ ତୋତେ ଭୀଷଣ ଜ୍ୱର ହେଲା ବସେଇ ଧରେଇ ବସିଲୁ ସାଙ୍ଗେ ସାଙ୍ଗେ ଏହି କାନ୍ଧରେ ଏହି କାନ୍ଧରେ ପକେଇବୁ ତୋତେ ମେଡିକାଲ ନେଇଗଲି ଆଉ ଡକ୍ଟର ବାବୁ କହିଲେ ଅବସ୍ଥା ଗୁରୁତର କିଛି କରିହବନି ରାତି ସାରା ତୋରି ବେଳ ପାଖରେ ସାଲାଇନ୍ ବୋତଲରୁ ପାଣି ଠପ୍ ଠପ୍ ହେଇ ପଡ଼ିଲା ବେଳକୁ ମୋ ଆଖିରୁ ଠପ୍ ଠପ୍ ହେଇ ଲୁହ ଝରୁଥାଏ ଆରେ ଯୋଉ ଭାଇଟା ତା ଜୀବନଟାକୁ ପାଣି ସରେଇ ଦେଲା ତୁ ଆଜି ତାକୁ ଠିକ୍ ପାଉନା ଦେଇ ଆଉ ତୋ କଥା କଣ କହିବି ତୁ 5-6 ବର୍ଷର ହେଇଥାଉ ତୋର ତ ଖାଲି ସବୁ କଥାରେ ଅଳି ଶ୍ରୀ ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ ନ ଶୁଣିଲେ ପଛେ ନିଦ ହେଇଯିବ ହେଲେ ତତେ ନାନା ବାଇଆ ଗୀତ ନ ଶୁଣିଲେ ତୋ ଆଖିକୁ ନିଦ ଆସିବନି ଜହ୍ନମାନଙ୍କୁ ଧରିବା ପାଇଁ ଏତେ ମୁହଁ ବୁଲେଇଛୁ ତାର ହିସାବ ନାହିଁ ତମରିମାନଙ୍କ ପାଇଁ ମୋ ବାପା ହେଇଛି ମା ବି ହେଇଛି ଆଉ ଆଜି ତୁ ମୋରି ଆଗରେ ମୋତେ ଅପମାନ ଦେଇଦେଲୁ ଜବାବ ଦେଇଦେଲୁ ମୋତେ ତମରିମାନଙ୍କ ଖୁସି ପାଇଁ ମୁଁ ସୁଧା ଘରରେ ଯାଇ ଚାକିରି କଲି ହେଲେ ବାରମ୍ବାର ଛାତିରେ ଯନ୍ତ୍ରଣା ହେବାରୁ କେହି ତା ଟଙ୍କା ଦେଇ ସେମାନେ ମୋତେ ଚାକିରିରୁ ଛଟେଇ କରିଦେଲେ ତଥାପି ମୁଁ ଭାଙ୍ଗି ଯାଇନି ଓଡ଼ିଆ ବସ୍ତିରେ ଥିବା ସେ 6 ମାଣ 8 ଗୁଣ୍ଠ ଜମି ଅଧେ ପଡ଼ିଆ ପଡ଼ିଲେ ଅଧେ ଚାଷ ହୁଏ ଆଉ ଯେତିକି ଚାଷ ହୁଏ ସେ କଥା ମୋ ପଟ ପାଇଁ ନିଅନ୍ତ ପରିସ୍ଥିତିରେ ପଡ଼ି ମୁଁ ଯାଇ ପର ଘରେ ଫୁଲ ଲାଗିଲି ତମମାନଙ୍କୁ ବାଟ ପାଇଁ ମଣିଷ କଲି ଆଉ ଆଜି ମୋ ଆକାଶ ବ୍ୟାଙ୍କ କ୍ୟାସିୟର ବିକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି ଆଉ ମୋ ପୂଜାଟା ଗୋଟାଏ ପୋଷ୍ଟ ଗ୍ରାଜୁଏଟ୍ ମାନୁଛି